ଖୋଲିଲା ମ୍ୟାଟ୍ରିକ୍ ଫେଲ୍, ନକଲି ଡାକ୍ତରଙ୍କ ଗୁମର। କଟକ ବଡ଼ମ୍ବାରେ ଲାଇଫ୍ ସ୍ପାନ୍ ନାଁରେ ଥିଲା କ୍ଲିନିକ୍, କଲେଜ ମାଟି ମାରିନଥିବା ନକଲି ଡାକ୍ତରଙ୍କର ଥିଲା 18 ସ୍ତ୍ରୀ। ଲାଇନ୍ରେ ଥିଲେ ଅନେକ, ବିବାହ ପାଇଁ କରିଥିଲେ ଡେଟ୍ ଫିକ୍ସ। ଫର୍ମ ନମ୍ବର 11କୁ ନେଇ ବଢ଼ିଲା ବିବାଦ, ନିଜ ଭୁଲ ମାନିଲେ ରାଜ୍ୟ ନିର୍ବାଚନ କମିଶନ। ନିୟମ ଅନୁଯାୟୀ ପୋଲିଂ ଏଜେଣ୍ଟକୁ ବାଲାଟ ପେପର ହିସାବ ଦେବେ ପ୍ରିଜାଇଡିଂ ଅଫିସର। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ନାହିଁ କହି ଫର୍ମ ଦେଇନଥିଲେ ପ୍ରିଜାଇଡିଂ ଅଫିସର। ପୋଲିସ ବାବୁ ତ୍ରିନାଥ ମିଶ୍ରଙ୍କ ବିରୋଧରେ ଅଭିଯୋଗର ଲମ୍ବା ଭର୍ତ୍ତ। ଦାଦାବଟିଠାରୁ ଆରମ୍ଭ କରି ଗୋରୁ ଚାଲାଣ ଖୋଲୁଛି ସାମ୍ରାଜ୍ୟର ପେଡ଼ି। ଅଭିଯୋଗ ମିଛ କେସ୍ରେ ଫସାଇବାକୁ ଧମକ ଦେଇ ନେଉଥିଲେ ଟଙ୍କା। ସେପଟେ ଗିରଫଦାରୀକୁ ଏଡ଼ାଇବାକୁ ହାଇକୋର୍ଟରେ ତ୍ରିନାଥ ପତ୍ନୀଙ୍କ ଆଗୁଆ ଜାମିନ ଆବେଦନ। ମମିତା ହତ୍ୟା ଘଟଣା ନେଇ ଡିଜିପିଙ୍କୁ ଭେଟିଲେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା। ତଦନ୍ତ ଓ ଚାର୍ଜସିଟ୍ ନେଇ ଡିଜିପିଙ୍କ ପାଖରେ ନାହିଁ ସୂଚନା। ଓଡ଼ିଶା ପୋଲିସର ତଦନ୍ତ ଉପରେ ନାହିଁ ଭରସା, ଘଟଣାରେ ସିବିଆଇ ତଦନ୍ତ ଦାବି। ଲିଫ୍ଟ ଆଳରେ ନିଶା ଦେଇ ଲୁଟ୍ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କଟକ, ପୁରୀ ଓ ଯାଜପୁରରେ ଅଭିଯୁକ୍ତଙ୍କ ନାଁରେ ଏକାଧିକ ମାମଲା। ନିଶା ଟ୍ୟାବ୍ଲେଟ୍ ସହ ମୋବାଇଲ ଓ ସୁନା ଗହଣା ଜବତ।